ଆମର ଅଛନ୍ତି ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ର ବିରଞ୍ଚି ଭାଇ, ଅତି ନିରଳସ ଭକ୍ତ ଟିଏ ମାଆଙ୍କର। ମୁଁ ତାଙ୍କର ଭକ୍ତିଭାବ ଦେଖିଛି, ଆଉ ମା ଆରମ୍ଭ ପୂର୍ବରୁ କିଭଳି ଭାବରେ ମାଆଙ୍କର ସେ ବନ୍ଦନା କରନ୍ତି ମୁଁ ସେ କଥା ବହୁତ ସମୟରେ ମା ଆଖିଆଗରେ ନାଚିଯାଏ। ଆଉ ସେ ଜଣେ ସୁବକ୍ତା, କିନ୍ତୁ ସମୟ ମୋତେ ନିର୍ଦ୍ଦେଶ ଦିଆଯାଇଛି ଠିକ୍ ସମୟରେ ସମସ୍ତଙ୍କୁ କହିବା ପାଇଁ। ଭାଇ ବହୁତ ବହୁତ କଥା ଜାଣିଛନ୍ତି, ତେଣୁ ବହୁତ କଥା ବି କହିପାରନ୍ତି। ମୁଁ ଏବେ ବୁଲୁ ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର ଅଛି। ମା ଏବଂ ଶ୍ରୀ ଅରବିନ୍ଦ, ମାଙ୍କର ପ୍ରିୟ ସନ୍ତାନମାନେ, ଆମମାନଙ୍କର ସମ୍ମାନୀୟ ଅପାମାନେ, ରେତାଚାନ୍ଦ ଅପା, ଉର୍ମିଳା ଅପା, ନିରୁପମା ଅପା ଏବଂ ସମ୍ମିଳନୀର କର୍ମକର୍ତ୍ତା ସମ୍ମାନୀୟ ମାମୁଁ ଏବଂ ବାବୁଲି ଭାଇ ଏବଂ ବରିଷ୍ଠ ମାତୃ ସନ୍ତାନମାନେ, ଆମର ସର୍ବୋତ୍ତମ ଆବିଷ୍କାର ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ଆମେ କମ୍ ସମୟରେ ଆଲୋଚନା କଲେ ବି ଆମେ ମୁଖ୍ୟ ଜିନିଷଟାକୁ ଧରି ନେବା। ଆମର ସର୍ବୋତ୍ତମ ଆବିଷ୍କାର କ'ଣ? ଆମର ସର୍ବୋତ୍ତମ ଆବିଷ୍କାର ହେଉଛି ଦୁଇଟା ଜିନିଷ, ଗୋଟିଏ ହେଉଛି ଚୈତ୍ୟସତ୍ତାର ଆବିଷ୍କାର, ଦ୍ୱିତୀୟଟି ହେଉଛି ହୃଦୟରେ ମାଆଙ୍କର ଉପସ୍ଥିତିର ଆବିଷ୍କାର। ହୃଦୟରେ ମାଆଙ୍କୁ ଉପସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା, ଅନୁଭବ କରିବା, ମାଆଙ୍କୁ ଦେଖିବା ଏବଂ ଆମର ଚୈତ୍ୟସତ୍ତାକୁ ଆମେ ଅନୁଭବ କରିବା, ଚୈତ୍ୟସତ୍ତାକୁ ସମ୍ମୁଖକୁ ଆଣିବା ଏବଂ ଚୈତ୍ୟସତ୍ତାର ଅଧୀନରେ ଆମର ମନ ପ୍ରାଣ ସବୁକୁ ରଖିବା, ଇଏ ଗୁରୁତ୍ୱପୂର୍ଣ୍ଣ କାମ। ଶ୍ରୀ ଅରବିନ୍ଦଙ୍କ ଯୋଗରେ ଯେପର୍ଯ୍ୟନ୍ତ ଚୈତ୍ୟସତ୍ତା ଆମେମାନେ ଆବିଷ୍କାର କରିନାହେଁ, ଆମେ ମାଆଙ୍କୁ ସଠିକ୍ ଭାବରେ ଜାଣିପାରିବା ନାହିଁ। ଦି ମଧ୍ୟ ଭାଇରେ ସେ ଶ୍ରୀ ଅରବିନ୍ଦ ଲେଖିଲେ, କହିଲେ ଫଲୋ ୟୋର୍ ସଲ୍ ନଟ୍ ୟୋର୍ ମାଇଣ୍ଡ। ମାଆଙ୍କୁ ଆମକୁ ଜାଣିବାକୁ ହେଲେ ବି ଆମକୁ ଚୈତ୍ୟସତ୍ତା ଆବିଷ୍କାର କରିବାକୁ ପଡ଼ିବ। ଫଲୋ ୟୋର୍ ସୋଲ୍ ନଟ୍ ୟୋର୍ ମାଇଣ୍ଡ, କାହିଁକି ନା ମନ ଆପିୟରାନ୍ସକୁ ଦେଖିକିରି ବିଚାର ଆଲୋଚନା କରେ, ସୋଲ୍ ତା କରେନି। ମାଆଙ୍କୁ ଜାଣିବାକୁ ହେଲେ, ପ୍ରକୃତରେ ମାଆଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ ହେଲେ ଆମକୁ ଚୈତ୍ୟସତ୍ତା ଆବିଷ୍କାର କରିବାକୁ ପଡ଼ିବ। ଏପରିକି ଭାରତ ମାତାଙ୍କର ସେବା କରିବା ପାଇଁ ଯେତେବେଳେ ବିଷୟ ଆଲୋଚନା କରିଛନ୍ତି ମା, ମା କହିଲେ ତାକୁ ବି ଚୈତ୍ୟସତ୍ତା ଆବିଷ୍କାର, ଯିଏ ଭାରତ ମାତାଙ୍କର ସେବା କରିବାକୁ ଚାହିଁବ ତାକୁ ବି ଚୈତ୍ୟସତ୍ତା ଆବିଷ୍କାର କରିବାକୁ ପଡ଼ିବ, କାହିଁକି ବିନା ଚୈତ୍ୟସତ୍ତା ଆବିଷ୍କାରରେ ଭାରତ ମାତାଙ୍କୁ ବି ଜାଣି ହେବନି। ତ ଇଏ ଯେଉଁ ଚୈତ୍ୟସତ୍ତା ବିଷୟ ଆମର ଶ୍ରୀଅରବିନ୍ଦଙ୍କ ଯୋଗ ସାଧନାରେ ଗୋଟେ ମୁଖ୍ୟ ଅଂଶ, ଯେଉଁ ଶବ୍ଦ କି ଅନ୍ୟ ଯୋଗ ସାଧନାରେ କରାଯାଇ ନାହିଁ, କାହିଁକି ନା ଅନ୍ୟ ସବୁ ପ୍ରକାର ଯୋଗ ସାଧନାରେ ଆତ୍ମାକୁ ଗୋଟିଏ ଅଂଶ ବୋଲି ଗ୍ରହଣ କରାଯାଇଛି। ଶ୍ରୀଅରବିନ୍ଦଙ୍କ ଯୋଗରେ ଆମର ଯେଉଁ ଅନ୍ତରାତ୍ମା ଅଛନ୍ତି ତା'ର ଦୁଇଟା ଅଂଶ ଡିଭିଜନ ସେ କରିଛନ୍ତି, ଗୋଟିଏ ହେଉଛି ଡିଭାଇନ୍ ସ୍ପାର୍କ ବା ଦିବ୍ୟ ସ୍ଫୁଲିଙ୍ଗ, ଆଉ ଗୋଟିଏ ହେଉଛି ଚୈତ୍ୟସତ୍ତା ବା ଆମର ଚୈତ୍ୟସତ୍ତା ବା ସାଇଟିକ୍ ବିଙ୍ଗ, ଦୁଇଟା ଜିନିଷ ଅଛନ୍ତି। ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଆମର ଅରିଜିନ୍ କେଉଁଠି, ଆମର ଅରିଜିନ୍ ହେଉଛନ୍ତି ଡିଭାଇନ୍, ଆମେ ବସ୍ତୁତଃ ଡିଭାଇନ୍, ଆମେ ସମସ୍ତେ ବସ୍ତୁତଃ ଡିଭାଇନ୍, କାହିଁକି ନା ଆମ ଭିତରେ ଡିଭାଇନ୍ଙ୍କର ଉପସ୍ଥିତି ଅଛି। ଏବଂ ଲକ୍ଷ୍ୟ କ'ଣ ଅଛି ନା ଆମେ ଦିନେ ଏଇ ମନ ପ୍ରାଣ ଶରୀରକୁ ରୂପାନ୍ତର କରି ରୂପାନ୍ତରିତ ମନ ପ୍ରାଣ ଶରୀର ଭିତରେ ଦେଇକି ଭଗବାନଙ୍କୁ ପ୍ରକାଶିତ କରିବାକୁ ପଡ଼ିବ। ଭଗବାନଙ୍କର ଗୁଣ ହେଲା ଇନଫିନିଟି, ଆମେ ହେଲୁ ଇନଫିନିଟି ଏବଂ କେହି ଡୁପ୍ଲିକେଟ୍ ନାହାନ୍ତି, ଅର୍ଥାତ୍ ଦୁଇଟା ଲୋକ ଏକା ହେଇପାରିବେନି। ଆମ ଭିତରେ ଚୈତ୍ୟସତ୍ତା ଡିଫରେଣ୍ଟ ଅଛି, ଆମ ଭିତରେ ଭଗବାନଙ୍କର ଏଭଳି ଏକ ଅଂଶ ଅଛି ଯାହାକି ଅନ୍ୟମାନଙ୍କୁ ପୁରାପୁରି ଫରକ। ଏବଂ ଆମର ପରମାନେଣ୍ଟ କ'ଣ, ଆମର ଆମର କେଉଁ ଜିନିଷଟା ପରମାନେଣ୍ଟ, ଆମର ମୃତ୍ୟୁ ପରେ ଆମର ମନ ରହିବ ନାହିଁ, ଆମର ପ୍ରାଣ ରହିବ ନାହିଁ, ଆମର ଶରୀର ରହିବ ନାହିଁ, ଆମର ଆତ୍ମା ହେଉଛି ରହିବ। ଏବଂ ଏଇ ଆତ୍ମାର ସମ୍ପର୍କ ଭଗବାନଙ୍କ ସାଙ୍ଗରେ ସମ୍ପର୍କ କ'ଣ ରହିଲା ନା ଆତ୍ମାରୁ ଆମର ଆସିଛି ଜୀବାତ୍ମା, ପରମାତ୍ମାଙ୍କଠାରୁ ଜୀବାତ୍ମା ଏବଂ ଜୀବାତ୍ମାରୁ ଆମର ଅନ୍ତରାତ୍ମା, ତିନିଟା ଷ୍ଟେଜ୍ରେ ଅଛି। ଜୀବାତ୍ମା ପ୍ରତ୍ୟେକ ବ୍ୟକ୍ତିର ଜୀବାତ୍ମା ଅଲଗା, ଜୀବାତ୍ମା ହେଉଛନ୍ତି ଭଗବାନଙ୍କର ଏକ ଡାଇରେକ୍ଟ ଅଂଶ ବିଶେଷ ଏବଂ ପ୍ରତ୍ୟେକ ତାକୁ ଇଂରାଜୀରେ ଜୀବାତ୍ମାକୁ ଶ୍ରୀରବିନ୍ଦ ଲେଖିଛନ୍ତି ସେଣ୍ଟ୍ରାଲ ବିଙ୍ଗ। ଏବଂ ତାଙ୍କର ସ୍ଥିତି କେଉଁଠି ଅଛି ନା ତାଙ୍କ ସ୍ଥିତି ଆମ ମୁଣ୍ଡ ଉପରେ ଅଛି ଏବଂ ସିଏ କ'ଣ କରନ୍ତି ନା ସିଏ ଆମର ଆମ ଉପରେ ପ୍ରିଜାଇଡ଼ କରନ୍ତି। ହି ପ୍ରିଜାଇଡ଼ସ୍ ଓଭର ଆୱାର ଏକ୍ଜିଷ୍ଟାନ୍ସ ଅଫ୍ ଦି ଆର୍ଥ। ପୃଥିବୀରେ ଆମେମାନେ ଯେଉଁ ଆସିଛେ
তার প্রিজাইডিং অফিসর হচ্ছেন আমার প্রিজাইডিং অফিসর হচ্ছেন আমার সেন্ট্রাল বিং বা আমার জীবাত্মা এবং সিয়ে কোন না সিয়ে মোটে ইভল জন্ম মৃত্যুকে আসন্তি না সে আসন্তি না কিন্তু হি প্রিজাইড ওভার আস এবং তাঁকর এক অংশ কোন করছেন না সিয়ে পৃথিবী পৃষ্ঠ পঠাইছেন কোন না ভগবান প্রকাশিত করবে এবং সেটা দুইটা অংশ সে করেছেন গোটিয়ে করছেন ডিভাইন স্পার্ক আর গোটিয়ে করছেন চৈত্য সত্তা ডিভাইন স্পার্ক হল স্ট্যাটিক অর্থাৎ আমি আজি যে ডিভাইন স্পার্ক আমার অছি আমি 5000 বর্ষ পরে যদি পৃথিবীকে আসবে আমার ডিভাইন স্পার্ক সেয়া রহব কিছু পরিবর্তন হব এবং আম প্রত্যেক ভিতরে ডিভাইন স্পার্ক রিলেশন হব বিকজ উই আর পার্ট অ্যান্ড পার্সেল অফ দি ডিভাইন সো উই আর রিলেটেড কিন্তু চৈত্য সত্তা কোণ হব না চৈত্য সত্তা হল ইভলভিং অর্থাৎ আমার চৈত্য সত্তা আম জন্মবেলে যা স্থিতিরে থিলা বর্তমান সে স্থিতিরে ইভলিউশন হয়েকি সে ঊর্ধ্বগতি করিব চৈত্য সত্তার নিম্নগতি নাই অর্থাৎ চৈত্য সত্তা সবুলে ঊর্ধ্ব ঊর্ধ্ব গতি করিব কোন ঊর্ধ্ব গতি করিব তার কাম কোন তার কাম হেলা আমার যে মন প্রাণ শরীর অছি তাকু উপরে ইফেক্ট হচ্ছে চৈত্য সত্তা চৈত্য সত্তা হল ভগবানের অংশ বিশেষ তার মূল কাম হল যে সি আস্তে আস্তে আমার মন প্রাণ শরীরকে কন্ট্রোল করব এমতি গোটে স্থিতি আসিযোগ যে আমার পুরাপুরি কন্ট্রোল করছে চৈত্য সত্তা এবং আমি বর্তমান কি অক্তিয়ার করছে কি আমি পরিচালিত করছে না সি আমার অহংকার অহংকার কোন গোটে গোটে বিষয় কি গোটে কোন বিং কি না অহংকারটা কোটি তৈরি হয়েছেন না মন প্রাণ শরীরকে মিশাইকি গোটে অহংকার হয়েছেন আপনি তাকে খোঁজিকি গোটে আইডেন্টিফিকেশন প্লেস পাইবে কি চৈত্য সত্তার গোটে প্লেস অছে এবং সে প্লেস কোটি অছে না আমার হার্ট কোটি অছে তা পশ্চাতে চৈত্য সত্তা অছন্তি এবং সাধারণত গোটি আঙ্গুটি সাহায্যে চৈত্য সত্তাকে হচ্ছে কিন্তু সেটা ফিজিক্যাল নয় তো আপনার যদি ভাবি কবে জানি আমি হার্ট অপরেশন কলে পছরে কোন চৈত্য সত্তা জন পাইযু না কাইকি না সেটা ফিজিক্যাল নয় সেটা সূক্ষ্ম জগতের জিনিস এবং কিন্তু তার স্থিতি কোটি না হার্ট আমার তো ফিজিক্যাল হার্ট হচ্ছে এবং যে ফিজিক্যাল হার্টে আমার ইমোশনাল সেন্টার আছে ভাইটাল গোটে সেন্টার তা পশ্চাতে সূক্ষ্ম শরীরে সে চৈত্য সত্তাঙ্কর সাইজ হচ্ছে গোটে থম্ব ভাই প্রত্যেক ব্যক্তির সাইজ হচ্ছে চৈত্য এবং এই চৈত্য সত্তা কোণ করবে না প্রত্যেক জীবনের সে ইভলিউশন আগেবে অর্থাৎ তাঁকর চেতনার সে যদিও স্বতঃ রয়েছেন যে ভগবানের অংশ বিশেষ কিন্তু সিয়ে কোণ করবে না আস্তে আস্তে সে সম্মুখকে আসবে চেতনা ঊর্ধ্বকে যাবে এবং এ মন প্রাণ শরীরকে চেতনাকে তাঁর সাগে উপরক নিয়ে নিয়ে যাবে এবং তাকে আস্তে আস্তে রূপান্তর করি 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 দিনে অতি মানস জাতি এটির প্রতিষ্ঠা হবে কেউ জিনিস পরমানেন্ট না যে জিনিস চৈত্য সাথে চৈত্য সত্তা সাথে মিশিব সিয়ে হচ্ছে পরমানেন্ট আমি আমি বর্তমান কেতে জন্মর আসছে আমি জানিনে কিন্তু আমি যদি কুহযুব যে তোমার পাস্ট জন্মর গোটে বিষয় কিছু কহিপার আমি কেউ না আমি কিছু জানি কাহিকি এটা হয়েছে কাহিকি হয়েছে না আমি যদি কৌতে যে আত্মাটা হচ্ছে অজর অমর অক্ষয় এবং আমার এনিথিং পরমানেন্ট ইজ আমার চৈত্য সত্তা ও ডিভাইন স্পার্ক এবং আমি মলে বি আমার চৈত্য সত্তা ও ডিভাইন স্পার্ক পরমানেন্ট কোণ পরমানেন্ট না মন মন মরিগলা পরে কোণ হব না মনটা গুন্ডগুন্ডা হয়ে যাব মনর গোটে মন মনর গোটে ইউনিভার্সাল স্টেজ অছে ইউনিভার্সাল কনসিয়সনেস অছে সে মন সেই জগৎকে পড়াইব সে প্রাণটা কোণ হব না আমার প্রাণ সত্তা সেমি গুন্ডগুন্ডা হয়ে যাব এবং সে ইউনিভার্সাল ভাইটালসে মিশিযাব ফিজিক্যাল কোণ হব না ফিজিক্যালটা আমি আমি পড়ি দেছে কি রাখি দিয়েছি কি কোণ করছে বিভিন্ন উপায় অল্টিমেটলি কোণ হচ্ছে না সে মাটিতে মিশি যাচ্ছে পঞ্চভূতরে সে লীন হয়ে গেল অর্থাৎ ইয়ে আউ কিছু নেক্সট মাস ধর আমি নেক্সট বার্থে আসবু আমি আউ এই মন প্রাণ শরীর এই মন প্রাণ শরীর আমার মূলু আসবে এই মন প্রাণ শরীর আসব না গোটে ডিফরেন্ট মন প্রাণ শরীর আসবে এবং ইয়ে মন প্রাণ শরীর কি ডিটরমিন করব না ইয়ে ডিটরমিনিং করব আমার সেন্ট্রাল বিং এবং চৈত্য সত্তা এবং তার প্রতিনিধি চৈত্য সত্তা ইয়ে দুইটা ডিটরমিন করব যে নেক্সট লাইফে আসলা বেড়ে আমার মন কোণ হব আমার প্রাণ কোণ হব এবং আমার শরীর কোণ হব এপরিকি যদি সে বহুত অ্যাডভান্স যদি আমার চৈত্য সত্তা খুব অগ্রগতি করেছেন তাহলে সিয়ে কহিবে যে ইয়ে শরীরে কোণ কোণ জিনিস রহব দি কনস্টিটিউন্ট অফ দি বডি ক্যান অলসো ডিটারমিন যেমতি ভাবে মা যেতলে শরীর গ্রহণ কলে মাঙ্ক শরীরে বিশেষ ভাবে তৈরি হয়েছে মাঙ্ক শরীর যদিও মা মনুষ্য শরীর নছিলে সে শরীর অর্ডিনারি শরীর নছিলা
ସେଥିପାଇଁକି ମାଆଙ୍କ ଶରୀର ଥିଲା ଯେଉଁଥିରେ ଟ୍ରାନ୍ସଫର୍ମେସନ୍ ହେଇପାରିବ। ଶ୍ରୀ ଅରବିନ୍ଦଙ୍କ ଶରୀର ବି ଏହା ନଥିଲା ଏବଂ ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ ଏ ଶରୀରରେ ଟ୍ରାନ୍ସଫର୍ମେସନ୍ ହେବନି, ଆପଣଙ୍କ ଶରୀରରେ ଟ୍ରାନ୍ସଫର୍ମେସନ୍ ହେବ। ଦେ କ୍ୟାନ୍ ବିଲ୍ଡ, ଦେ କ୍ୟାନ୍ ବ୍ରିଙ୍ଗ ଡିଫରେଣ୍ଟ ଏଲିମେଣ୍ଟ ଇନ୍ ଟୁ ବଡି। ତ ଇଏ ଯେଉଁ ପର୍ମାନେଣ୍ଟ ଜିନିଷ ଆସିଛି ଏବଂ ଆମେ ଯଦି କହୁଛେ ଯେ ଆମର ମନ ପ୍ରାଣ ଶରୀର ରୂପାନ୍ତର ହେବ ଏବଂ ଏଇ ପ୍ରୋସେସ୍ ଚାଲିଛି ଏବଂ ଜଣର ଲୋକର ମୃତ୍ୟୁ ହେଇଗଲା, ତ ହ୍ୱାଟ୍ ଇଜ୍ ରିମେନ୍? ତ ଏଇ ଲାଇଫ୍ରେ ଯେଉଁ ଅଗ୍ରଗତି ସେ କରିଛି ଏଣ୍ଡ ହେଇଗଲା। ଧର ତା ମନର ଗୋଟେ ଶୁଦ୍ଧତା ଆସିଥିଲା, ପ୍ୟୁରିଫିକେସନ୍ କିଛି ଆସିଥିଲା, ପ୍ରାଣର କିଛି ଆସିଥିଲା ଏବଂ ଶରୀରର କିଛି ଆସିଥିଲା। ୱାନ୍ସ ୱାନ୍ ଇଜ୍ ଡେଡ୍, ଏଭ୍ରିଥିଙ୍ଗ ଭ୍ୟାନିଷ୍ଡ। ଏଭ୍ରିଥିଙ୍ଗ ଇଜ୍ ନଟ୍ ଭ୍ୟାନିଷ୍ଡ, ବଟ୍ ସମଥିଙ୍ଗ ଇଜ୍ ଭ୍ୟାନିଷ୍ଡ। ଯେଉଁ ଜିନିଷ ଚୈତ୍ୟସତ୍ତା ସାଙ୍ଗରେ ସମ୍ପର୍କ ରଖିଛି ଦ୍ୟାଟ୍ ଇଜ୍ ପର୍ମାନେଣ୍ଟ। ଯେଉଁ ଜିନିଷ ଚୈତ୍ୟସତ୍ତା ସାଙ୍ଗରେ ସମ୍ପର୍କ ନ ରଖିକି କରିଛି ଦ୍ୟାଟ୍ ଇଜ୍ ଡେଷ୍ଟ୍ରଏଡ୍, ଦ୍ୟାଟ୍ ଦ୍ୟାଟ୍ ଡୋଣ୍ଟ କମ୍ ଅପ୍। ସେଥିପାଇଁ ଶ୍ରୀରବିନ୍ଦ ଗୋଟେ ଜାଗାରେ ଲେଖିଲେ ଯେ ସ୍ୱାମୀ ବିବେକାନନ୍ଦଙ୍କର ମନ ହେଉଛି ଇଟର୍ନାଲ, କାହିଁକି ନା ଦ୍ୟାଟ୍ ଇଜ୍ ସାଇକାଇଷ୍ଟ। ଏନିଥିଙ୍ଗ ଫୁଲି କଣ୍ଟ୍ରୋଲ ବାଇ ଦି ସାଇକିକ୍ ବିଙ୍ଗ ହେଉଛି ଇମୋଟାଲ। ତ ଆମେ ଆମର ଯୋଗ ସାଧନରେ କ'ଣ କରାଯାଇଛି, ଶ୍ରୀରବିନ୍ଦ କହିଲେ ଯେ ନଥିଙ୍ଗ ଇଜ୍ ପର୍ମାନେଣ୍ଟ ଇନ୍ ଆୱାର ଯୋଗ ଅନ୍ଲେସ୍ ୟୁ ହାଭ୍ ଆଚିଭ୍ ସାଇକିକ୍ ବିଙ୍ଗ। ସାଇକିକ୍ ବିଙ୍ଗ ଯେପର୍ଯ୍ୟନ୍ତ ଆମେ ଆମେ ଆଇଡେଣ୍ଟିଫାଇ ନ କରିଛେ, ଯଦି ସାଇକିକ୍ ବିଙ୍ଗ ଅଧୀନରେ ଆମର ମନ ପ୍ରାଣ ଶରୀରକୁ ଆମେ ନ ରଖିଛେ ଏବଂ ତାରି ନିର୍ଦ୍ଦେଶରେ ଆମେ ନ ଚଳିଛେ, ନଥିଙ୍ଗ ଇଜ୍ ପର୍ମାନେଣ୍ଟ। ତ ଇଟ୍ ଇଜ୍ ଭେରି ଏସେନ୍ସିଆଲ ଯେ ଏଇ ଲାଇଫ୍ରେ ଆମେ ଚୈତ୍ୟସତ୍ତା ଆବିଷ୍କାର କରିବା, ନଟ୍ ନେକ୍ସଟ ଲାଇଫ୍, ନଟ୍ ଇନ୍ ନେକ୍ସଟ ଟାଇମ୍, ଦିସ୍ ଲାଇଫ୍ ୟୁ ମଷ୍ଟ ବ୍ରିଙ୍ଗ ଚୈତ୍ୟସତ୍ତା। ଏବଂ ମା ସେଥିପାଇଁ ଲେଖିଛନ୍ତି ସବୁବେଳେ ଚିନ୍ତା କରିବ ଯେ ଯେମିତି ଏଇ ଲାଇଫ୍ରେ ଚୈତ୍ୟସତ୍ତା, ଯେପର୍ଯ୍ୟନ୍ତ ଚୈତ୍ୟସତ୍ତା ଆମର ଆବିଷ୍କାର ରହିଛି ସେ ପର୍ଯ୍ୟନ୍ତ ଆମେ ପୃଥିବୀରେ ରହିବା, ଏଇଭଳି ଏକ ମନ ଭିତରେ ଗୋଟେ ପ୍ରତ୍ୟୟ କରିବା, କେବେ ବି କହିବାନି ଯେ ଆମେ ଆମେ ପଳେଇଯିବୁ, ଆମେ ଏତେ ଅସୁବିଧାରେ ପଡ଼ିଛୁ ନା। ଏ ଲାଇଫ୍ ଶରୀର ଆସିଛି ମାନେ ଚୈତ୍ୟସତ୍ତାକୁ ଆମେ ସମ୍ମୁଖ ଭାବକୁ ଆଣିବା, କାହିଁକି ନା ସେଇଟା ନହେଲେ ହେଇପାରିବନି, ଅଲ୍ ଆୱାର ଇଫର୍ଟ ୱିଲ୍ ବି ଲଷ୍ଟ। ତ ଫାଷ୍ଟ ହେଲା ଚୈତ୍ୟସତ୍ତାର ଆବିଷ୍କାର, ଏବଂ ଏଇ ଯେଉଁ ଆବିଷ୍କାର କଥା କୁହାହେଉଛି ଅର୍ଥାତ୍ ଚୈତ୍ୟସତ୍ତା ଏବେ ବି ଅଛି ଏବଂ ଚୈତ୍ୟସତ୍ତା ମନ ପ୍ରାଣ ଶରୀରକୁ ତାର କଣ୍ଟ୍ରୋଲରେ ରଖିଛି, କିଛି କିଛି କଣ୍ଟ୍ରୋଲରେ ରଖିଛି। କେଉଁ ମନସତ୍ତା ନା ଗୋଟେ ବାହ୍ୟ ଆଉ ଇନର, ଯେମିତି ଆଉଟର ମାଇଣ୍ଡ ଇନର ମାଇଣ୍ଡ, ଆଉଟର ଭାଇଟାଲ ଇନର ଭାଇଟାଲ, ଆଉଟର ଫିଜିକାଲ ଇନର ଫିଜିକାଲ। ଏ ଯେଉଁ ଇନର ଜିନିଷଟା ଇଏ ତିନିଟା ଯେକି ଇନର ଉପରେ ଚୈତ୍ୟସତ୍ତାର ଇଫେକ୍ଟ ଅଛି, କିନ୍ତୁ ଆମର ଆମେ ତ ଇନର ଭାଇଟାଲ ଜାଣିନେ, କ'ଣ ଇନର ମାଇଣ୍ଡ ଜାଣିନେ, ଆମେ ଆଉଟରଟା ଜାଣିଛେ। ତ ଆଉଟର ଜାଣିଥିବାରୁ ଚୈତ୍ୟସତ୍ତାର ଇନଫ୍ଲୁଏନ୍ସ ବିଷୟରେ ଆମେ ଅବଜର୍ଭ, କିନ୍ତୁ ଏବେ ବି ଚୈତ୍ୟସତ୍ତା ଆମ ଉପରେ ଇଫେକ୍ଟ ପକାଉଛି ଏବଂ ଚେଷ୍ଟା କରୁଛି ଯେ ଆମକୁ କେମିତି ଭଗବାନ ଗାଡ଼ିକି ନେବ, କାହିଁକି ନେବ ନା ଆମର ରୂପାନ୍ତର ହେବ। ଶ୍ରୀଅରବିନ୍ଦଙ୍କ ଯୋଗରେ ଯେଉଁ ରୂପାନ୍ତର କାର୍ଯ୍ୟ କରାଯାଇଛି, ଗୋଟିଏ ହେଲା ଚୈତିକରଣ, ଗୋଟିଏ ହେଲା ଆଧ୍ୟାତ୍ମିକରଣ, ଆଉ ଗୋଟିଏ ହେଲା ସୁପ୍ରାମେଣ୍ଟାଲକରଣ, ତିନିଟା ଜିନିଷ କରାଯାଇଛି। ତ ଇଏ ଚୈତିକରଣ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଚୈତ୍ୟସତ୍ତାକୁ ସମ୍ମୁଖ ଭାବକୁ ଆଣିବାକୁ ପଡ଼ିବ, ଚୈତ୍ୟସତ୍ତାକୁ ଚିହ୍ନିବାକୁ ପଡ଼ିବ ଏବଂ ଆମେ ସ୍ୱତଃପୁତ୍ର ଭାବରେ କହିବା ଦରକାର ଯେ ମନ ପ୍ରାଣ ଶରୀର ତୁମେମାନେ ଚୈତ୍ୟସତ୍ତା କଥା ମାନିବୁ। କାହିଁକି ମାନିବୁ? ଚୈତ୍ୟସତ୍ତା କେବେ ବି ଭୁଲ କରିପାରିବନି, ଇଏ ହେଲା ଫାଷ୍ଟ କଣ୍ଡିସନ। ଚୈତ୍ୟସତ୍ତା ଆମକୁ କେବେ ବି ଭୁଲ ପରାମର୍ଶ ଦେଇପାରିବନି, କାହିଁକି ନା ଚୈତ୍ୟସତ୍ତାର ଗୋଟିଏ ଲକ୍ଷ୍ୟ ଟୁ ଟେକ୍ ଏଭ୍ରିଥିଙ୍ଗ ଟୁ ଦି ଡିଭାଇନ୍, ଏଭ୍ରିଥିଙ୍ଗ ଟୁ ଦି ଡିଭାଇନ୍। ଯେଉଁଟା ଅନ୍ଡିଭାଇନ୍, ଯେଉଁଟା ଭଗବାନଙ୍କଠୁ ଆମକୁ ଦୂରେଇ ନେବ, ଚୈତ୍ୟସତ୍ତା ନୋ। କିନ୍ତୁ ଚୈତ୍ୟସତ୍ତାର ଗୁଣ ହେଲା କ'ଣ ନା ସିଏ ଜୋରଦବସ୍ତି କିଛି କରିବନି, ସିଏ ଆମକୁ ପୁରା ଇଣ୍ଡିପେଣ୍ଡେଣ୍ଟ ଛାଡ଼ିଦେଇଛି, ଆମକୁ ସ୍ୱତଃପୁତ୍ର ଭାବରେ କରିବାକୁ ପଡ଼ିବ। ମା କହିଲେ ଚୈତ୍ୟସତ୍ତା ଆବିଷ୍କାର କରିବାଟା ଏକ କଠିନ କାର୍ଯ୍ୟ। ଜଣେ ମାଆଙ୍କୁ ପଚାରିଲେ ମା ଏଇଟା କାହିଁକି କଠିନ କାର୍ଯ୍ୟ, ନା କାହିଁକି କଠିନ କାର୍ଯ୍ୟ, ସ୍ପୋଣ୍ଟାନିୟସଲି ଚୈତ୍ୟସତ୍ତା କାହାର ସମ୍ମୁଖକୁ ଆସିବନି। ଆପଣ ଭାବିବେ ମୁଁ ଖାଲି ଏମିତି ଅର୍ଡ଼ିନାରୀ ଲାଇଫ୍ ଲିଡ୍ କରୁଥିବି, ମନକୁ ମନ ଚୈତ୍ୟସତ୍ତା ଆସିବ, ଯେମିତି ମନକୁ ମନ ଆମର ବୃଦ୍ଧତ୍ୱ ଆସିଯାଉଛି, ମନକୁ ମନ ଆମେ 30 ବର୍ଷ ଥିଲୁ, ଦିନେ 68 ବର୍ଷ ହେଇଗଲୁ, ତାପରେ ଦିନେ ଆମର ମୃତ୍ୟୁ, ମନକୁ ମନ ଚୈତ୍ୟସତ୍ତା ମନକୁ ମନ ଆସିବନି। ଆମକୁ କାମ କରିବାକୁ ପଡ଼ିବ, ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଚୈତ୍ୟସତ୍ତା ଆଣିବାକୁ ସମ୍ମୁଖ ଭାବକୁ ଆଣିବା ଏବଂ ଆଇଡେଣ୍ଟିଫିକେସନ୍ କରିବାକୁ ହେଲେ ଆମକୁ କାମ କରିବାକୁ ପଡ଼ିବ, ମନକୁ ମୋଟେ ଆସିବନି। ସେ ମନକୁ ଯଦି ନ ଆସିବ ଆମକୁ ଆବିଷ୍କାର କରିବାକୁ ପଡ଼ିବ, ତା କାମ ପାଇଁ କରିବାକୁ ପଡ଼ିବ। ସେଥିପାଇଁ କି ଶ୍ରୀ ମା କ'ଣ କଲେ ନା ତାଙ୍କର ଯେଉଁ ଏଜୁକେସନାଲ ପଲିସି କରି ରଖିଲେ ସେଥିରେ ବି ଚୈତିକ ଏଜୁକେସନକୁ ସାଇକିକ ଏଜୁକେସନକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଦେଲେ, କହିଲେ ତା ଯଦି ଯେପର୍ଯ୍ୟନ୍ତ ଚୈତ୍ୟ ସମ୍ମୁଖକୁ ନ ଆସି ପୃଥିବୀ ଆଦି ଯେଉଁ ପରିସ୍ଥିତିରେ ଅଛି ପରିସ୍ଥିତିରେ ବି କିଛି ପରିବର୍ତ୍ତନ ହେବନି, ଅଧିକ ଅଧିକ ଚେତନାର ଜଣେ ଉପରକୁ ଯାଇପାରିବନି। ଯଦି ଚୈତ୍ୟସତ୍ତା ନ ଆସିଛି
ଏଭ୍ରିଥିଙ୍ଗ ଇଜ୍ ଡେଞ୍ଜରସ୍ ଇନ୍ ଯୋଗ ବୋଲିକା ମା ଗୋଟେ ଯାଇକି ଲେଖିଲେ, କହିଲେ ଏଭ୍ରିଥିଙ୍ଗ ଇଜ୍ ଡେଞ୍ଜରସ୍ ଇନ୍ ଯୋଗ। ଚୈତ ସତା ଯାହାର ଅଧିକ ନ ଆସିଛି ତାର କ'ଣ ହବ ଦେଖନ୍ତୁ, ଧରନ୍ତୁ ସେ ଗୋଟେ ଶକ୍ତିର ଅଧିକାରୀ ହେଇଗଲା, ସାଙ୍ଗେ ସାଙ୍ଗେ ସେ ଶକ୍ତିର ବିନିଯୋଗ ଦୁରୁପଯୋଗ କରିବ ହିଁ କରିବ। ଯାହାର ଚୈତ ସତା ଜାଗ୍ରତ ନାହିଁ କିନ୍ତୁ ଗୋଟେ ଶକ୍ତିର ଅଧିକାରୀ ହେଲା, ସେ ଦୁରୁପଯୋଗ କରିବାଟା ମଷ୍ଟ ମଷ୍ଟ, ସେ ଦୁରୁପଯୋଗ କରିବ। କାହିଁକି ନା ତାର ଆଉ କିଛି କଣ୍ଟ୍ରୋଲିଂ ଅଥରିଟି ନାହିଁ, ଡିଭାଇନ୍ ତା ସାଙ୍ଗେ କଣ୍ଟ୍ରୋଲିଂ ଅଥରିଟି ନାହିଁ। ତ ସେଥିପାଇଁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଏ ଯୋଗରେ ଅଗ୍ରଗତି କରିବାକୁ ହେଲେ, ସେଫ୍ଲି ଅଗ୍ରଗତି କରିବାକୁ ହେଲେ, ଯଦି ଆମେ ଚାହୁଁଛେ ଯେ ପ୍ରକୃତରେ ଆମେ ଅଗ୍ରଗତି କରିବା, ତାହେଲେ ଆମର ପ୍ରଥମ କାର୍ଯ୍ୟ ହେଲା ଯେ ଆମର ଚୈତ୍ୟସତ୍ତା ଆବିଷ୍କାର କରିବା। ଏବଂ ଯଦି ଆମେ ଚାହୁଁଛେ ଯେ ମାଆଙ୍କୁ ଆମେ ପ୍ରପର୍ଲି ଆମ ମାଆଙ୍କ ସାଙ୍ଗେ ସମ୍ପର୍କ ରଖିପାରିବା, ମାଆଙ୍କ ସାଙ୍ଗେ ନିବିଡ଼ ସମ୍ପର୍କ, ଚୈତ୍ୟସତ୍ତା ଆବିଷ୍କାର କରିବା। ଯଦି ଆମେ ଚାହୁଁଛେ ଯେ ମନ ପ୍ରାଣ ଶରୀର ରୂପାନ୍ତର ହେବ, ତାହେଲେ ବି ଚୈତ୍ୟସତ୍ତା ଆବିଷ୍କାର କରିବା। ଯଦି ଏତେ ବଡ଼ ଦୃଢ଼ କାର୍ଯ୍ୟ, ଦୃଢ଼ କାର୍ଯ୍ୟ ମା ପୁଣି କହିଛନ୍ତି କଠିନ କାର୍ଯ୍ୟ, କିନ୍ତୁ ଗୋଟେ ଜାଗାରେ କହିଲେ 30 ବର୍ଷ ଲାଗିପାରେ, 30 ବର୍ଷ ବି ହେଇଗଲାଣି। ଆମେ ପ୍ରଥମେ ପଢ଼ିଲା ବେଳେ ମୁଁ ଭାବୁଥିଲି 30 ବର୍ଷ ହେଇନି, ଆଉ ଆଉ ଏ କେତେ ବର୍ଷ ଅଛି, ଚାହୁଁ ଚାହୁଁ 45 ବର୍ଷ ପାର ହେଇଗଲା ମହିଳା ପାଠ୍ୟକ୍ରମ ସମ୍ମିଳନୀ, ଚାହୁଁ ଚାହୁଁ ଆଜି ଭଳିଆ ଲାଗୁଛି ମହିଳା ପାଠ୍ୟକ୍ରମ ହେଇଛି 45 ବର୍ଷ ହେଲା, ମାତ୍ର ଲେଖିଲେ 30 ବର୍ଷ। ଅତଏବ ଆମ ସମସ୍ତଙ୍କର ଅଲରେଡ଼ି ଟାଇମ୍ ଆସିଗଲାଣି ଚୈତ୍ୟସତ୍ତା ଆବିଷ୍କାର, କିନ୍ତୁ ଆମେ କିଛି ପରିଶ୍ରମ କରୁନୁ, ୱି ହାଭ୍ ନେଭର୍ ଡନ୍ ଏନିଥିଙ୍ଗ, ଚୈତ୍ୟସତ୍ତା ଆସିବ କେମିତି? ତେଣୁ ଆମେ ତ ଚେଷ୍ଟା କରିବାନି, ମା ତ କହିଥିଲେ 30 ବର୍ଷ, ଆମକୁ ଲାଗିବ 30 ବର୍ଷ, ଏତେ ବର୍ଷ, କିନ୍ତୁ ଅଲରେଡ଼ି 45 ବର୍ଷ ସମ୍ମିଳନୀ ଆମର ଆରମ୍ଭ ହେଲାଣି। ଆଉ ଯଦି ଗୋଟେ ଲୋକର ଚୈତ୍ୟସତ୍ତା ଆବିଷ୍କାର ହେବ, ମାଆଙ୍କୁ ପଚାରିଲେ କହିଲେ ଆଜ୍ଞା ଆମର ଚୈତ୍ୟସତ୍ତା ଆବିଷ୍କାର ଆମେ କରିଛୁ, ନା ତମେ କରିନ, ନା ଆପଣ କେମିତି ଜାଣୁଛନ୍ତି, ନା ମୁଁ ଯାହାକୁ କହିବା ଦରକାର ନାହିଁ, ଯାହାର ଚୈତ୍ୟସତ୍ତା ଆବିଷ୍କାର ହେବ ତାର ହେବ ଚେତନାର ଆମୂଳଚୂଳ ପରିବର୍ତ୍ତନ, ନ୍ୟୁ ଲାଇଫ୍, ମଦର ଲେଖିଲେ ନ୍ୟୁ ଲାଇଫ୍। ଯାହାର ଚୈତ୍ୟସତ୍ତା ଆବିଷ୍କାର ଯିଏ କରିବ ତାର କ'ଣ ପରିବର୍ତ୍ତନ ହେବ? ଫାଷ୍ଟ କଣ୍ଡିସନ ହେବ, ସିଏ ଭାବିବ ଯେ ମୁଁ ହେଉଛି ଇମୋର୍ଟାଲ, ମୁଁ ଥିଲି, ଅଛି ଏବଂ ରହିବି, କାହାର ଅଛି? ଯିଏ ଚୈତ୍ୟସତ୍ତା ଆବିଷ୍କାର କରିବ ମନେ ରଖନ୍ତୁ ଫାଷ୍ଟ ଫିଲିଙ୍ଗସ୍ ତାର ଆସିବ ଯେ ମୁଁ ଥିଲି, ମୁଁ ଅଛି ଏବଂ ରହିବି, ଇମୋର୍ଟାଲ, ହି ଇଜ୍ ଇମୋର୍ଟାଲ। ବି କାହିଁକି ନା ଚୈତ୍ୟସତ୍ତା ଇମୋର୍ଟାଲ, ଚୈତ୍ୟସତ୍ତାର ମୃତ୍ୟୁ ନାହିଁ। ତ ଇଏ ହେଲା ଫାଷ୍ଟ କଣ୍ଡିସନ। ଏବଂ ଏହା ଅହେତୁକ ଆନନ୍ଦ, ଯେଉଁ ଆନନ୍ଦ କି ଆପଣ କେବେ ବି ଲାଇଫ୍ରେ ପାଇନାହାନ୍ତି, ଚୈତ୍ୟସତ୍ତାର ସ୍ପର୍ଶ ମାନେ ଏକ ଆନନ୍ଦ, ଏକ ଆନନ୍ଦିତ ସମର୍ପିତ ଭାବ, ଏକ ଆନନ୍ଦିତ ଭଗବାନଙ୍କ ସାଙ୍ଗରେ ଗୋଟେ ଗଭୀର ଗଭୀର ସମ୍ପର୍କର ଭାବ, ଯେମିତି ତାଙ୍କ ନିଜର ସେ, ଇଏ ହେଉଛି ଚୈତ୍ୟସତ୍ତାର ଗୁଣ। ପଚାରିବା କିଛି ଦରକାର ନାହିଁ, ମା କହିଲେ ଚୈତ୍ୟସତ୍ତାର ଆବିଷ୍କାର କେହି ଟିକେ ଟିକେ କିରି କରନ୍ତିନି, ମୁଁ ଆଜି ଟିକେ ଚୈତ୍ୟସତ୍ତା ଅଳ୍ପ ଆବିଷ୍କାର କଲି, ତାପରେ ଆଉ ଟିକେ ଅଧିକ ଆବିଷ୍କାର କଲି, ତା ଚୈତ୍ୟସତ୍ତା ସେମିତି ଆବିଷ୍କାର ହୁଏନି। ମା କହିଲେ ତମର ପ୍ରିପାରେସନ ଚାଲିଥିବ, ପ୍ରିପାରେସନ ଚାଲିଥିବ, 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 ଦିନେ ହଠାତ୍ ପ୍ରକାଶିତ ହେବ, ଇଏ ହେଉ ଚୈତ୍ୟସତ୍ତାର ଗୁଣ। ମା ସେଠୁ ଗୋଟେ ଏକ୍ଜାମ୍ପଲ୍ ଦେଲେ, କହିଲେ ତମେ ଯେତେବେଳେ କୁକୁଡ଼ା ଛୁଆ ଯେ ଅଣ୍ଡା ଉଷ୍ମଉଛି, ତମେ ଭାବିବ ଯେ ଆରେ କୁକୁଡ଼ା ଛୁଆ ତ ପ୍ରଥମ ଦିନ ଦେଖିଲ, 2 ଦିନ ଦେଖିଲି, ଏମିତି ଚାଲିଲା, 18 ଦିନ, 19 ଦିନ, 20 ଦିନ, ଆରେ କିଛି ତ ସେମିତି ତ ଅଣ୍ଡା ଭଳିଆ ଅଛି, କିଛି ତ ପରିବର୍ତ୍ତନ ହେଇନି, କିଛି ପରିବର୍ତ୍ତନ ହେଇନି। 21 ଦିନ ଦେଖିଲା ବେଳକୁ ଗୋଟେ ଛୁଆ ବାହାରି ଆସିଲା, ମା କହିଲେ ସେମିତି, ତମେ ଭାବୁଥିବ ମୋର କିଛି ହେଇନି, ମୋର କିଛି ହେଇନି, ଚୈତ୍ୟସତ୍ତା ମୁଁ କିଛି ଆବିଷ୍କାର କରିନି, ମୁଁ କିଛି ଅଗ୍ରଗତି କରିଛନ୍ତି, କରିଛନ୍ତି, ଆପଣ ଯଦି ଠିକ୍ ବାଟରେ ଯାଉଛନ୍ତି, ଆପଣ କରିଛନ୍ତି, ଆପଣ କରିଛନ୍ତି, ଦିନେ ସେ ପ୍ରକାଶିତ ହେବେ। ଏବଂ ଯେତେବେଳେ ପ୍ରକାଶିତ ହେବେ ଆପଣଙ୍କ ଚେତନାର ଆମୂଳଚୂଳ ପରିବର୍ତ୍ତନ ହେବ, ମା କହିଲେ ଯେମିତି ଗୋଟେ ଫୁଟବଲ୍ଟାକୁ ଓଲଟେଇ ଦେଲ, ଏମିତି ପରିବର୍ତ୍ତନ ଆପଣ କାହାକୁ ପଚାରିବା ଦରକାର ନାହିଁ, ମୋର ଚୈତ୍ୟସତ୍ତା ଆବିଷ୍କାର ମୁଁ କରିପାରିଛି କି, ଚୈତ୍ୟସତ୍ତା କାହାକୁ ପଚାରିବା ନାହିଁ, ଅଟୋମେଟିକ ଆପଣ ଜାଣିଯିବେ। ତ ଇଏ ଯେଉଁ ଆବିଷ୍କାର କରିବାକୁ ହେଲେ ଆମକୁ ବହୁତ ଲୋକ ଯେଉଁମାନେ ଆବିଷ୍କାର କରିଛନ୍ତି ତାଙ୍କର ସାହାଯ୍ୟ ନେଲେ ଭଲ, କିନ୍ତୁ ମା କହିଲେ କିଏ ତୁ ପାଇବା କାହାକୁ, କିଏ ଆବିଷ୍କାର କରୁଛନ୍ତି? ତ ମା କ'ଣ କଲେ ପୃଥିବୀବାସୀଙ୍କ ପାଇଁ ସେ କ'ଣ କହିଦେଲେ, ତା ଗୋଟେ ବଡ଼ ଗୋଟେ ସିମ୍ପୁଲ ଗୋଟେ ଚାର୍ଟ କରିଦେଇଛି, ସେ ଚାର୍ଟ ଆପଣମାନେ ସମସ୍ତେ ବ୍ୟବହାର ଆରମ୍ଭ କରିପାରିବେ। ଏବଂ 2-4ଟା ଜିନିଷ ଆଉ କହିବା, କାରଣ ସମୟ ବି ଆସ୍ତେ ଆସ୍ତେ ଶେଷ ହେଇଯାଉଛି। କହିଲେ ଯଦି ଆମେ ଚୈତ୍ୟସତ୍ତା ଆବିଷ୍କାର କରିବାକୁ ଚାହୁଁଛେ, ତାହେଲେ ଆମେ ଆମର ଲକ୍ଷ୍ୟ ପୁରା ରହିବା ଦରକାର, ସକାଳ ସନ୍ଧ୍ୟା ରାତି ସବୁବେଳେ ଆମ ମୁଣ୍ଡରେ ସେଟା ଖେଳୁଥିବ, ମୁଣ୍ଡ ଉପରେ ଖେଳୁଛି, ଚୈତ୍ୟସତ୍ତା ମୁଁ ଆବିଷ୍କାର କରିବି, ନିଶ୍ଚିତ ଏଇ ଲାଇଫ୍ରେ କରିବି, ଏଇ ଲାଇଫ୍ରେ ମୁଁ ଚୈତ୍ୟସତ୍ତା, ଆସନ୍ତା ଲାଇଫ୍ ଯାଏ ମୁଁ ଯିବିନି, ଏଇ ଲାଇଫ୍ରେ ମୁଁ ଚୈତ୍ୟସତ୍ତା ଆବିଷ୍କାର କରିବି, କହିଲେ ସେଇଟା ତମ ମନକୁ ପୁରା ଆଚ୍ଛାଦିତ କରିଥିବ, ପ୍ରାଣକୁ ଆଚ୍ଛାଦିତ କରିଥିବ, ତମେ ସବୁବେଳେ ଭାବୁଥିବ ମୁଁ ସେଇଟା କରିବି, ସେଇଟା କରିବି, ସେଇଟା କରିବି।
ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଆଧ୍ୟାତ୍ମିକ ବିଷୟ ଆମ କେବଳ ମାନସିକ କ୍ରିୟା ପ୍ରତିକ୍ରିୟା ମତାମତ ଏସବୁ ମାନସିକ ବିଚାର ଦ୍ୱାରା କିଛି କରାଯାଇପାରେନି। ଆମେ ଏଥିରୁ ନିବୃତ ରହିବାକୁ ମା କହିଛନ୍ତି। ମାନସିକ ବିଚାରରେ ମନ ମନ ଭିତରେ ବିଚାର କରି ଆମେ ଆକୁ କମେଣ୍ଟ କରିବା, ଏଇଟା ଏହା ହେଲା, ସେଇଟା ହେଲା, ସେଇଟା ହେଲା, ସେଇଟା ହେଲା, ମା ତୋ କହିଛନ୍ତି ଆଭଏଡ଼ କର। ସାଇକିକ୍ ବିଂ ଆବିଷ୍କାର କରିବାରେ ସେ ଆମକୁ ସାହାଯ୍ୟ କରିବନି। ବ୍ୟକ୍ତିଗତ ସୁଖ ସନ୍ତୋଷ ଆରାମ ଉପଭୋଗ ଇଚ୍ଛା ଏବଂ ଏ ପାଇଁ ଉଦ୍ୟମ କର ନାହିଁ କହିଲେ ଯାହା ବି ଆମେ ଉଦ୍ୟମ କରିବା ତାର ଲକ୍ଷ୍ୟ ରହିବନି। ଯେମିତି ସୁଖ ସନ୍ତୋଷ ଆରାମ ଉପଭୋଗ ଆମମାନଙ୍କ ପାଇଁ ନିଜ ପାଇଁ ଏସବୁ ଜିନିଷ ଥାଇକିରି ଆମେ ଲକ୍ଷ୍ୟ ରଖି କାମ କରିବା, ଇଏ ଚୈତସତା ଆବିଷ୍କାର କରି ଆମକୁ ସାହାଯ୍ୟ କରିବନି। ଯାହା ଆସୁଛି ତାକୁ ଅଗ୍ରଗତି ପାଇଁ ସହାୟକ ଭାବେ ଗ୍ରହଣ କରିନିଅ। ଆମର ସମସ୍ତଙ୍କ ଭିତରେ ସୁବିଧା ଆସିବ, ଅସୁବିଧା ଆସିବ, ବହୁତ ଅସୁବିଧା ଆସିବ, ବହୁତ ଦୁଃଖ ଆସିବ, କେତେବେଳେ ପଡ଼ିଯିବ ଆମକୁ ଲାଗିବ ବହୁତ ଅନ୍ୟାୟ ଆମକୁ ହେଉଛି, ଆମକୁ ଲାଗିବ ଆମ ପ୍ରତି ଘୋର ଅନ୍ୟାୟ ହେଲା, ପୃଥିବୀରେ ଭଗବାନ କେବଳ ମୋତେ ଅନ୍ୟାୟ କରୁଛନ୍ତି ଆଉ ସମସ୍ତଙ୍କୁ ନ୍ୟାୟ କରୁଛନ୍ତି, ଏମିତି ଲାଗିବ, ସବୁ ପ୍ରକାର ଏମିତି ଲାଗିବ। ଏବଂ ମାଆଙ୍କୁ ଡାକି ଡାକି ଥକତ ହେଇଗଲି, ଭଗବାନଙ୍କୁ ଡାକି ଡାକି ଥକତ ହେଇଗଲି, କିଛି ଶୁଣିଲେ ନାହିଁ, ଗୀତ ବି ଅଛି ସବୁ ମିଛ ଏବଂ ଭୁଲ ଗୀତ, ଯେଉଁ ଗୀତ ଆପଣ ଶୁଣିବେ ସେ ଗୀତ ବନ୍ଦ କରିଦେବେ, ଭଗବାନ ଶୁଣୁନାହାନ୍ତି, ଭଗବାନ ମିଛୁଆ, ଗୋଟେ ସେ ଗୀତ ଶୁଣିବେନି, ପୁରା ମିଛ। ତାଙ୍କଠୁ ଶୁଣିବା ଲୋକ କେହି ପୃଥିବୀରେ ନାହାନ୍ତି, କେହି ଅଧିକା ଶୁଣିପାରିବେନି। ଇଏ ଯେଉଁ ଯାହା ଆସୁଛି ତାକୁ ଅଗ୍ରଗତି ପାଇଁ ଗ୍ରହଣ କରିବେ, କାହିଁକି ନା ଆମର ଚୈତ୍ୟସତ୍ତା ଆବିଷ୍କାର କରିବାକୁ ଯେଉଁ ମୁହୂର୍ତ୍ତରେ ଆମେ ଡିସାଇଡ଼୍ କଲେ ଆମକୁ ଚୈତ୍ୟସତ୍ତା ଆବିଷ୍କାର କରିବା ପାଇଁ ଯାହା ଯାହା ଜିନିଷ ଦରକାର ଆମକୁ ସେଇ ସେଇ ଜିନିଷ ଆସିବ ମନେ ରଖିବା। ଭଲ ବି ଆସିପାରେ, ଅସୁବିଧା ବି ଆସିପାରେ, ସୁଖ ବି ଆସିପାରେ, ଆମେ ତାକୁ କ'ଣ କରିବା ନା ଗ୍ରହଣ କରିବା ଏବଂ ତାକୁ ଆମର ଅଗ୍ରଗତି ପାଇଁ କାର୍ଯ୍ୟ କରିବା। ସମସ୍ତ କାର୍ଯ୍ୟରୁ ତୃପ୍ତି ପାଇବା ଏବଂ ତୃପ୍ତି ପାଇଁ କାର୍ଯ୍ୟ କରିବା ନାହିଁ, ଯେକୌଣସି କାମ କରିବା ସେଥିରୁ ଆନନ୍ଦ ପାଇବା ଏବଂ ସନ୍ତୋଷ ପାଇବା ଏବଂ କଷ୍ଟର ସହିତ କାମ କରିବା, ଯେକୌଣସି କାମ ଯାହାର ବି ଯେଉଁ କାମ ଅଛି। ଏବଂ କାମ ବଡ଼ ବିଷୟରେ ମା ପୁରାପୁରି ମନା କରିଦେଇଛନ୍ତି। ଜଣେ ଭଗବାନଙ୍କର ପୂଜା କରୁଥିଲେ ଯେ ଜଣେ ସମାଧି କାମ କରୁଛି ଆଉ ଜଣେ ସାଧାରଣ ଘର ଓଳଉଛି, କ'ଣ କିଛି ପରିବର୍ତ୍ତନ ଅଛି, କିଛି ଡିଫରେନ୍ସ ଅଛି? କେତେ ବି ଡିଫରେନ୍ସ ନାହିଁ, ଅଲ୍ ଆଟିଚ୍ୟୁଡ଼ସ୍। ଏବଂ ସମସ୍ତ କାର୍ଯ୍ୟରୁ ତୃପ୍ତି ପାଇବା ଏବଂ ତୃପ୍ତି ପାଇଁ କାର୍ଯ୍ୟ ନ କରିବା, ଇଏ ଆମକୁ ଚୈତ୍ୟସତ୍ତାରେ ଆବିଷ୍କାର କରିବ। କିଛି ଗୋଟେ ଯୋଗୀ କାର୍ଯ୍ୟ ମା ଦେଇନାହାନ୍ତି, ଯେଉଁ ମେଥଡ଼ ଦେଇଛନ୍ତି ଏଭ୍ରି ୱାନ୍ କ୍ୟାନ୍ ଷ୍ଟାର୍ଟ। ଉତ୍ତେଜିତ ଭୀତ ବିଚଳିତ ହୁଏ ନାହିଁ, ଯେକୌଣସି ପରିସ୍ଥିତିରେ ଉତ୍ତେଜିତ ହୁଏ ନାହିଁ, ଭୀତ ହୁଏ ନାହିଁ, ବିଚଳିତ ହୁଏ ନାହିଁ, ଯେକୌଣସି ଅବସ୍ଥା ଏବଂ ବିଷୟରେ ଶାନ୍ତ ରୁହ। ଏବଂ ଯଦି ଆପଣମାନେ ଶାନ୍ତ ରହିପାରୁନାହାନ୍ତି, ଆପଣ ଶାନ୍ତ ରହିପାରୁନାହାନ୍ତି କ'ଣ କରିବେ, ମା ତାର ବି ବାଟ ବତେଇଛନ୍ତି, କହିଲେ କିଛି ନାହିଁ, ନୀରବରେ ଟିକେ ବସ ଏବଂ ଶାନ୍ତିକି ଡାକ, ଶାନ୍ତି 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 ଶାନ୍ତି, ଶାନ୍ତି ଉପାୟ ନୁହେଁ, ଖାଲି ଶାନ୍ତି ପାଇଁ କହୁଛି, ଶାନ୍ତି ଶାନ୍ତି ଶାନ୍ତି। ମା କହିଲେ ସେମାନେ ପୁରା କଥା ଶୁଣନ୍ତି, କହିଲେ ତାଙ୍କ ସାଙ୍ଗରେ ଶାନ୍ତି ସାଙ୍ଗରେ ଏମିତି ଫ୍ରେଣ୍ଡସିପ୍ କରିଦେବ ଯେ ନ ଡାକିଲେ ବି ସେ ତମ ପାଖରେ ଆସିକି ପହଞ୍ଚିବେ, କହିଲେ ଏଇଟା ପୁରା ସମ୍ଭବ, ମା କହିଛନ୍ତି ପୁରା ସମ୍ଭବ। କହିଲେ ନୀରବରେ ବସ, ତମକୁ ବହୁତ ଶାନ୍ତି ଲାଗୁନି, ବହୁତ ଅଶାନ୍ତି ଲାଗୁଛି, ତାର ବି ବାଟ ମା ଦେଇଦେଇଛନ୍ତି, କାହାକୁ କହିବା ଦରକାର ନାହିଁ, ନୀରବରେ ବସିବେ, ଶାନ୍ତି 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 ଆସ, ଶାନ୍ତି ଆସ, ଶାନ୍ତି ମୋ ଭିତରକୁ ଆସ, ଶାନ୍ତି ମୋ ଭିତରକୁ ଆସ, ଶାନ୍ତି ଆପଣଙ୍କ ଭିତରୁ ନିଶ୍ଚିତ ଯିବେ, ନିଶ୍ଚିତ ଯିବେ। ମୁଁ ବି ଦେଖୁଛି ପେସେଣ୍ଟମାନଙ୍କ ଭିତରୁ, ମୋ ପେସେଣ୍ଟମାନଙ୍କ ଭିତରକୁ ରଖିଛନ୍ତି, ସେମିତି ରଖିଛନ୍ତି, କିଛି ଜାଣିନାହାନ୍ତି, କାହିଁକି ନା ଆଉ ଶାନ୍ତି ମା କହୁଛନ୍ତି ସେଗୁଡ଼ା ଆମ ପାଖରେ ଅଛନ୍ତି, କୁଆଡ଼େ ଏକଦମ ମୁଣ୍ଡ ଉପରେ ଅଛନ୍ତି। ଏବଂ ଯଦି ଆପଣ ଯାହାକୁ ଡାକିବେ ସିଏ ଆସିବ, ଆପଣ ଯଦି ଗାଳିମନ୍ଦ କରୁଥିବେ ହାଁ ତାକୁ ମାରିବି, ତାକୁ ଧରିବି, ତାକୁ ଧରିବି, ସେ ଜିନିଷ ଆସିଲେ ଆପଣଙ୍କ ପାଖକୁ, ତ ଆପଣ ଯାହାକୁ ଡାକିବେ ସିଏ ଆସିବ। ନ ଡାକିଲେ କିଏ ଆସିବ ନା, ଯିଏ ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ ସିଏ ଆପଣ ନ ଡାକିଲେ ବି ଆସିବ। ଆପଣ ଯଦି ଶାନ୍ତି ଏବଂ ସମତା ସାଙ୍ଗରେ ଫ୍ରେଣ୍ଡସିପ୍ କରିଦେବେ ସିଏ କ'ଣ ହେବ ନା, ସବୁବେଳେ ଆପଣଙ୍କ ଘରେ ବସିଥିବ, ଆପଣଙ୍କ ଭିତରେ ସେ ବସିଥିବ, ସାଙ୍ଗଟା ତ ବସିଛି ଆଉ କ'ଣ ଅଛି, ଚିନ୍ତା ଅଛି, ଚିନ୍ତା ତା ବି ମା ବ୍ୟବସ୍ଥା କରିଦେଇଛନ୍ତି। ବାହ୍ୟ ରୂପକୁ ଦେଖି ବିଚାର କର ନାହିଁ, କୌଣସି ବାହ୍ୟ ରୂପକୁ ଦେଖି ବିଚାର କରୁନି, ଆମେ ସବୁବେଳେ ବାହ୍ୟ ରୂପକୁ ଦେଖି ବିଚାର କରୁଛୁ। ଆଚାର ଓ ବ୍ୟବହାର ବିଷୟରେ ଅଭିଯୋଗ କର ନାହିଁ, ଅନ୍ୟର ଆଚାର ଏବଂ ବ୍ୟବହାର ବିଷୟରେ ବିଚାର କର ନାହିଁ, କହିଲେ ଯଦି ତମର ଶକ୍ତି ଅଛି ବଦଳାଇବାକୁ ବଦଳେଇ ଦିଅ, ତାର ବି କମ୍ପ୍ଲେନ୍ କରିବନି, ଆଉ ଯଦି ତମର ସେ ଶକ୍ତି ନାହିଁ ନୀରବ ହୁଅ, କୌଣସି ନୋ କମ୍ପ୍ଲେନ୍, ବ୍ୟକ୍ତିର ବ୍ୟବହାର ନେଇ କିଛି କମ୍ପ୍ଲେନ୍ କରିବ ନାହିଁ। ଆଚାର ବ୍ୟବହାରକୁ ନେଇ କମ୍ପ୍ଲେନ୍ ନେଇକି ପୃଥିବୀ ଭାଙ୍ଗି ରୁଜି ଯାଉଛି, ପରିବାର ଭାଙ୍ଗି ରୁଜି ଯାଉଛି,
ଘର ଭାଙ୍ଗିବାରୁ କ'ଣ ନା ଆଚାର ଆଉ ବ୍ୟବହାର, ଆଚାର ବ୍ୟବହାର ସବୁଠି ଶୁଣିବେ ଆଚାର ବ୍ୟବହାର, ଇଏ କଲା ଏମିତି, ସେ କଲା ସେମିତି, ସେ କଲା ସେମିତି, ସେ କଲା କିଛି ଜିନିଷ ଛୋଟ ବଡ଼ ନାହିଁ। ଆମେ ଯେତେବେଳେ ଚୈତ୍ୟସ୍ୟତା ଆବିଷ୍କାର କରିବାକୁ ଯିବା ଆମ ବିଷୟରେ କିଛି ଆମର କିଛି ଛୋଟ ବଡ଼ ନାହିଁ, ସବୁ କାମର ଲକ୍ଷ୍ୟ ଗୋଟେ, ଯେମିତି ଆମକୁ ଚୈତ୍ୟସ୍ୟତା ଆବିଷ୍କାର କରିବାକୁ ସେ ସାହାଯ୍ୟ କରିବ। ସେଥିପାଇଁ ମାଆ କହିଲେ ଖାଇବା ଆଗରୁ ଟିକେ ସମୟ ଚିନ୍ତା କରିବ, କେବଳ ଆଜି ଯେଉଁ ଖାଦ୍ୟମାନେ ଆସୁଛନ୍ତି ସେମାନେ ଯେମିତି ମୋତେ ଚୈତ୍ୟସ୍ୟତା ଆବିଷ୍କାର କରିବାରେ ସାହାଯ୍ୟ କରନ୍ତୁ, ମୋତେ ଶକ୍ତି ଦିଅନ୍ତୁ ଯେମିତି ମୁଁ ଚୈତ୍ୟସ୍ୟତା, ସବୁଟା ଚୈତ୍ୟସ୍ୟତା ସାଙ୍ଗରେ ଲାଗିକିରି ଅଛି, ମନେ ରଖିଥାନ୍ତୁ। ଶୋଇବା ଆଗରୁ ଆପଣ କହିବେ ଶୋଇଲା ବେଳେ ମୋତେ ମୋର ଏମିତି ରିଲାକ୍ସେସନ୍ କରିଦିଅନ୍ତୁ, ଏମିତି ଶକ୍ତି ଭରିଦିଅନ୍ତୁ, ସକାଳୁ ଉଠିଲେ ମୁଁ ପୁଣି ଚୈତ୍ୟସ୍ୟତା ଆବିଷ୍କାର କରିବାକୁ ଚେଷ୍ଟା କରିବି, ସେ ବି ଚୈତ୍ୟସ୍ୟତା। ଏବଂ କାର୍ଯ୍ୟ ପୂର୍ବରୁ କହିବେ ଏ ଯେଉଁ କାର୍ଯ୍ୟଟି କରୁଛି ସେ କାର୍ଯ୍ୟଟି କେମିତି ମୋର ଚୈତ୍ୟସ୍ୟତା ବାହାର କରିବାରେ ସାହାଯ୍ୟ କରେ, ସବୁଟା ଚୈତ୍ୟସ୍ୟତା। ଏବଂ କଥା କହିବା ସମୟରେ ଯେତିକି ଦରକାର ସେତିକି କଥା କହିବେ, ଯେତିକି କଥା ଯେମିତି ମୋ କଥା ମୋ ଚୈତ୍ୟସ୍ୟତା ଆବିଷ୍କାର କରିବାରେ ସାହାଯ୍ୟ କରେ, ଯେଉଁ ଜିନିଷ ଚୈତ୍ୟସତ୍ତା। ଆପଣ କନ୍ତା ମାନେ କ'ଣ ହେଲା ନା ହୋଲ୍ ଟାଇମ୍ ଇଜ୍ କନ୍ସେନ୍ଟ୍ରେଟେଡ୍ ଚୈତ୍ୟସତ୍ତା, ହ୍ୱାଟ୍ ଇଜ୍ ଚୈତ୍ୟସତ୍ତାର ବିରୋଧୀ ଯେମିତି ସେ ଜିନିଷ ଆମର ନ ହଉ, ସବୁ ଜିନିଷ ସହଯୋଗ କରନ୍ତୁ। ନେଭର୍ ଫର୍ଗେଟ୍ ୟୋର୍ ଗୋଲ୍, ମାଆ କହିଲେ ନେଭର୍ ଫର୍ଗେଟ୍ ୟୋର୍ ୟୋର୍ ଗୋଲ୍ ଇଜ୍ ଯେ ଏଇ ଲାଇଫ୍ରେ ଚୈତ୍ୟସତ୍ତା ଆବିଷ୍କାର, ଏଇଟା ହେଉଛି ଆମର ଲକ୍ଷ୍ୟ। ଏବଂ ତାପରେ କ'ଣ କରିବେ ନା ଆପଣ ଆହୁରି କେତେବେଳେ ଜିନିଷ ମାଆ ଦେଲେ କହିଲେ ହୃଦୟରେ ଅଛନ୍ତି, ଆପଣ ହୃଦୟରେ କନ୍ସେନ୍ଟ୍ରେସନ୍ କରିପାରିବେ। ହୃଦୟ ଯେତେବେଳେ ହୃଦୟ ଦେଲେ କନ୍ସେନ୍ଟ୍ରେସନ୍ କରିବେ, ଆପଣ ଯେତେବେଳେ ଆପଣ ଆଖି ବନ୍ଦ କଲେ ଆପଣ ଦେଖିବେ ହୃଦୟ, ଚିନ୍ତା କରିବେ ଯେ ହୃଦୟ ଆଗରେ ଗୋଟେ ଗୋଟେ ବ୍ରୋଞ୍ଜର ଗୋଟେ ଠିକ୍ କବାଟ ଅଛି, ବନ୍ଦ ଅଛି। ଆପଣ କ'ଣ କରିବେ ଚିନ୍ତା କରୁଛନ୍ତି, ଗୋଟେ ଲାଇଟ୍ ତା ଉପରେ ପକାଉଛନ୍ତି, ତାକୁ ଠେଲୁଛନ୍ତି। ଦିନେ କ'ଣ ହେବ ସେ କବାଟ ଖୋଲିଯିବ। ମାଆ ଆଉ ଗୋଟେ ବି ମେଥଡ଼୍ ଦେଇଛନ୍ତି ଯେ ଆପଣ କ'ଣ କରିବେ ନା ହୃଦୟରେ ଗୋଟେ ଲାଇଟ୍ ଜଳୁଛି ବୋଲିକି ଆପଣ ଦେଖିବେ, ଏବଂ ସେ ଲାଇଟ୍ କି କନ୍ସେନ୍ଟ୍ରେସନ୍ ଡିପ୍ ଇନ୍ ଟୁ ୟର୍ ଗୋ ଟୁ ଡିପ୍ ଇନ୍ ୟର୍ ହାର୍ଟ ଗୋ ଗୋ ଡିପ୍ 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 ଏବଂ ସେଇ ସେଇ ଏକଦମ ଭିତରକୁ ଯାଆନ୍ତୁ ଏବଂ ସେଠି ଗୋଟେ ଆଲୋକ ଜଳୁଛି ବୋଲିକା ଦେଖନ୍ତୁ। ମା କହିଲେ ହାର୍ଟର କନ୍ସେନ୍ଟ୍ରେସନ୍ ଏଇସବୁ ମେଥଡ଼, ତାକୁ ବି କରିପାରିବେ। ଡାଇଲଗ୍ ୱିଥ୍ ଦି ଡିଭାଇନ୍ ଆଣ୍ଡ ଡାଇଲଗ୍ ୱିଥ୍ ଦି ଆମେ କ'ଣ କରିପାରିବା ନା ଆମ ଭିତରେ ମାଆଙ୍କ ସାଙ୍ଗରେ ଆମେ କଥା ହେଇପାରିବା, ଆମର ଶରୀରର ବିଭିନ୍ନ ପାର୍ଟ ସାଙ୍ଗରେ ଆମେ କଥା ହେଇପାରିବା, ଏବଂ ଆମର ଯେଉଁ ଯେଉଁ ଦୋଷ ଦୁର୍ବଳତା ଅଛି ଆମେ ତା ସାଙ୍ଗରେ କଥା ହେଇପାରିବା। ଆମେ ଜାଣିବା ଯେ ଆମର ଯେଉଁଟା ଦୋଷ ଦୁର୍ବଳତା ଅଛି ଆପଣ ସ୍ୱୀକାର କରିନିଅନ୍ତୁ ଯେ ହଁ ଏଇଟା ମୋର ଏଇଟା ମୋର ଭୁଲ ହେଇଛି, ଏବଂ ସେ ଭୁଲଟା ମାଆଙ୍କ ଆଗରେ ଖୋଲି ଧରନ୍ତୁ। ମା ଶ୍ରୀରନ୍ଦ ଲେଖିଲେ ଇମିଡ଼ିଏଟଲି ମାଆଙ୍କର ଲାଇଟ୍ କ'ଣ କରିବ ନା ସେଠି ପଡ଼ିବ, ଯେତେ ବଡ଼ ଭୁଲ ହଉ। ମା କହିଲେ ଯେତେ ବଡ଼ ଭୁଲ ହଉ କୌଣସି ଶରୀର ମନ ପ୍ରାଣ ଶରୀର ଅଶୁଦ୍ଧ ନୁହେଁ, ମାଆଙ୍କ ନାମ ସ୍ମରଣ କଲା ମାତ୍ରେ ସବୁଟା ଶୁଦ୍ଧ, ଗାଧେଇବା ବାଧେଇବା କିଛି ନୁହେଁ, ସବୁ ଜିନିଷ ମନେ ରଖିଥାନ୍ତୁ। ମାଆଙ୍କ ନାମ ସ୍ମରଣ ମାନେ ଆପଣ ଶୁଦ୍ଧ, ଆପଣଙ୍କର ପୋଷାକ ଶୁଦ୍ଧ, ଆପଣଙ୍କ ଶରୀର ଶୁଦ୍ଧ, ଆପଣ ମା କାହିଁକିନା ଦିବ୍ୟ ଜନନୀଙ୍କର ନାଁ ହେଉଛି ଭେରି ପାୱାରଫୁଲ, ଏବଂ ମାଆଙ୍କ ସାଙ୍ଗରେ ଆମେ ସମ୍ପର୍କ ରଖିବା। ମାଆ କେମିତି ମନେ ରଖିବା ନା ଡାଇଲଗ୍ ଆମେ ଗୋଟେ ସମୟ କରିବା, ଆମେ ନିଜକୁ ନିଜେ ଆମେ ଆମେ ନିଜକୁ ନିଜେ ଦେଖିବା ଆମେ ସବୁ କ'ଣ କରୁଛେ, ଆମର କେଉଁଠି ଭୁଲ ରହୁଛି, ଆମର କେଉଁଠି ଦୋଷ ଦୁର୍ବଳତା ରହୁଛି, କେଉଁଠି ଆମର ସତ୍ୟସତ୍ୟ ଆବିଷ୍କାର କରିବାକୁ ଅସୁବିଧା ହେଉଛି, ଏବଂ ହୃଦୟରେ କନ୍ସେନ୍ଟ୍ରେସନ୍ କରିବା। ଏଇଠି ଏମିତି ପାଇଁ 15-20 ମିନିଟ୍ ଆମେ ରଖିବା ଦିନେ, ଯେଉଁଥିରେ କି ଆମେ ଆମ ଶରୀର ସାଙ୍ଗେ ଡାଇଲଗ୍ କରିପାରିବା, ମାଆଙ୍କ ସାଙ୍ଗେ ଡାଇଲଗ୍ କରିବା, ଶରୀରର ବିଭିନ୍ନ ପାର୍ଟ ସାଙ୍ଗେ ଡାଇଲଗ୍ କରିପାରିବା, ମାଆଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ମାଆ କଥାବାର୍ତ୍ତା କରନ୍ତି, ମୁଁ କହିଦେଲି ମାଆଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, ସବୁ ଜିନିଷ କଥାବାର୍ତ୍ତା କରିବେ, ଯେଉଁଟା ଦୋଷ ଦୁର୍ବଳତା ବି କଥାବାର୍ତ୍ତା କରିବେ, ଯେଉଁଟା ଭଲ ବି କଥାବାର୍ତ୍ତା କରିବେ, ଯେଉଁଟା ଖରାପ ବି କଥାବାର୍ତ୍ତା କରିବେ, ଯେଉଁଟାକୁ ଆପଣ ସମାଧାନ କରିପାରୁନାହାନ୍ତି ସେଇଟା ବି କଥାବାର୍ତ୍ତା କରିବେ। କିନ୍ତୁ ଲକ୍ଷ୍ୟ ରହିଛି ଗୋଟିଏ ଯେ ଏଇ ଆମର ଯେମିତି ଚୈତ୍ୟସତ୍ତା ବାହାରିବ, ଯେମିତି ସମ୍ମୁଖ ହେବାକୁ ଆସିବ। ଏବଂ ଶ୍ରୀରନ୍ଦ ପଚାରିଲା ଯେ ଚୈତ୍ୟସତ୍ତା ବାହାର କରିବାକୁ କ'ଣ କିଛି ମେଥଡ଼ ଅଛି କି, ଦେର୍ ଇଜ୍ ନୋ ମେଥଡ଼। ଏତେ କଥା ଡିସ୍କସନ୍ ହେଲା, ଶ୍ରୀରନ୍ଦ କହିଲେ ଦେର୍ ଇଜ୍ ନୋ ମେଥଡ଼। ନା ତାହେଲେ କେମିତି ବାହାରିବ, ଡିଭାଇନ୍ ଗ୍ରେସ୍, ଓନ୍ଲି ମାଆଙ୍କର କୃପା, ମାଆଙ୍କ ପ୍ରତି ଭକ୍ତି, ମାଆଙ୍କ ପ୍ରତି ପ୍ରେମ, ମାଆଙ୍କ ପ୍ରତି ସେବା, ଏଇ ଜିନିଷ ହେଲେ ଦିନେ ମାଆ ଆମର ଚୈତ୍ୟସତ୍ତା ଖୋଲି ଧରିବେ, ଏବଂ ଏକ ଉଜ୍ଜଳ ଆଲୋକରେ ଆମର ସମଗ୍ର ସତ୍ତା ଉଦ୍ଭାସିତ ହେବ, ଆମର ଚୈତ୍ୟସତ୍ତା ସମ୍ମୁଖ ଭାବକୁ ଆସିବ, ଏବଂ ଆମର ପୁରାପୁରି ଚେତନା ଆମୂଳଚୂଳ ପରିବର୍ତ୍ତନ ହୋଇଯିବ। ଏଇ ଆମୂଳଚୂଳ ପରିବର୍ତ୍ତନ ପାଇଁ ଆମେ ମନରେ ଧାରଣ କରିବା, ମାଆଙ୍କୁ ପ୍ରାର୍ଥନା କରିବା, ଜୟ ମା ଜୟ ମା। ଯେଭଳି ଏଇ ଜନ୍ମରେ ଆମ ସମସ୍ତଙ୍କର ଚୈତ୍ୟସତ୍ତା ଆବିଷ୍କାର ହେଉ ତାହା ହିଁ ଲକ୍ଷ୍ୟ ରଖିବା, ଏବଂ ମା ଯେଉଁ ବିଭିନ୍ନ ବାଟ ଦେଇଛନ୍ତି ତାକୁ ତାର ସାହାଯ୍ୟ କରିବା ଏବଂ ଆଗେଇବା। ଜୟ ମା ଜୟ ମା ଜୟ ମା।